ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଖବର ଓଡ଼ିଶାକୁ। ଆସନ୍ତୁ ଜାଣିନେବା କ'ଣ ରହୁଛି ଆଜି ସକାଳର ଟପ୍ ନ୍ୟୁଜେସ୍ ଗୁଡ଼ିକ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର। ଏଥିରେ ଲାଭବାନ ହେବେ ବହୁ ଲୋକେ। ଏନେଇ ଶକ୍ତି ବିଭାଗର ମୁଖ୍ୟ ସଚିବ ସମୀକ୍ଷା କରି କହିଛନ୍ତି। ଏହି ଯୋଜନା ମାଧ୍ୟମରେ କିଭଳି ଅଧିକରୁ ଅଧିକ ଲାଭବାନ ହୋଇପାରିବେ ସେ ନେଇ ସଚେତନ ସୃଷ୍ଟି କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ବୈଠକରେ କୁହାଯାଇଛି। ଏହି କାର୍ଯ୍ୟକାରୀ ହେଲେ ଉପଭୋକ୍ତାମାନେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ କରିବା ସହିତ ବ୍ୟବହାର ପରେ ବଳକା ବିଜୁଳିକୁ ବିକ୍ରି କରିପାରିବେ। ତେବେ ଏନେଇ ସ୍ୱତନ୍ତ୍ର ଭାବେ ବିସ୍ତୃତ ଆଲୋଚନା ହୋଇସାରିଛି। ବୈଠକର ଶକ୍ତି ବିଭାଗର ମୁଖ୍ୟ ଯନ୍ତ୍ରୀ, ଗ୍ରିଡ୍କୋ ଓ ବିଭିନ୍ନ ବିତରଣ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ବୋଲି ସୂଚନା ରହୁଛି। ମଧ୍ୟାହ୍ନ ଭୋଜନରେ ଆଉ ଏଣିକି ପିଲାମାନଙ୍କୁ ଖାଇବାକୁ ପଡ଼ିବ ନାହିଁ ପାଣିଆ ଡାଲମା। ଭଲ ଖାଦ୍ୟ ଯୋଗାଇବା ପାଇଁ ବଢ଼ିପାରେ ମଧ୍ୟାହ୍ନ ଭୋଜନର ଦର। ଏନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପାଖକୁ ବିଭାଗ ତରଫରୁ ଦିଆଯାଇଛି ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି ରଘୁରାମ ଆର୍ ଆୟର। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଗାଁ ଭିତରକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କର ବ୍ଲକ ବିରିକାଲଡିହ ପଞ୍ଚାୟତ ଡୁଙ୍ଗୁରିନାଲରେ ଦେଖିବାକୁ ମିଳୁଛି ଏପରି ଅଭାବନୀୟ ଘଟଣା। ଆଜି ଓଡ଼ିଶା ଛୁଇଁବ ବଙ୍ଗୋପସାଗର ସୃଷ୍ଟ ଅବପାତ। ପାଣିପାଗ ବିଭାଗ ତରଫରୁ ଜାରି ହେଲା 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେଗୁଡ଼ିକ ଜିଲ୍ଲା ହେଉଛି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା। ସେହିପରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ସୂଚନା ରହୁଛି। ମାଲକାନଗିରି ଜିଲ୍ଲାରେ ଲଘୁଚାପଜନିତ ପ୍ରବଳ ବର୍ଷା ଲାଗି ରହିଛି। ବଣ୍ଡାଘାଟିର ବର୍ଷା ବିତ୍ପାତ ଦେଖାଇଛି। ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ପାହାଡ଼। ଏହାଦ୍ୱାରା ଖଇରିପୁଟା ମୁବୁଲିପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ ବର୍ଷା ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆର୍ଏସିଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ମାଲକାନଗିରି ତଳିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବର୍ଷାରେ ଅନେକ ପୋଲ ବୁଡ଼ିବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି। ମନ୍ତ୍ରୀ କହିଛନ୍ତି ପ୍ରଭାବିତକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ। ପରଲୋକରେ ପଦ୍ମଶ୍ରୀ କମଳା ପୂଜାରୀ। 70 ବର୍ଷ ବୟସରେ ଘଟିଛି ଦେହାନ୍ତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ମୃତ୍ୟୁ। ଗତ 18 ତାରିଖରୁ ଏସ୍ସିବିରେ ଚିକିତ୍ସା ହେଉଥିବା ବେଳେ ଗତକାଲି ସକାଳେ ତାଙ୍କର ପରଲୋକ ହୋଇଛି ବୋଲି ସୂଚନା ରହୁଛି। ପ୍ରକାଶ ପାଇଛି ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ଏବଂ କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କରେ 1 ନମ୍ବରରେ ରହିଛି ରେଭେନ୍ସା କଲେଜ। ରେଭେନ୍ସାରେ ସାଇନ୍ସର ଆଡ଼ମିସନ୍ ପାଇଁ 91.5% କଟ୍ ଅଫ୍ ମାର୍କ ଧାର୍ଯ୍ୟ କରାଯାଇଛି। ସେହିପରି କମର୍ସ ପାଇଁ 77% କଟ୍ ଅଫ୍ ମାର୍କ ଏବଂ ଆର୍ଟ୍ସ ପାଇଁ 75.17% କଟ୍ ଅଫ୍ ମାର୍କ ନିର୍ଦ୍ଧାରିତ କରାଯାଇଛି ବୋଲି ସୂଚନା ରହୁଛି। ପୁଣି ବଡ଼ ଧରଣର ରେଳ ଦୁର୍ଘଟଣା। ଗୁଜୁରାଟରେ ଲାଇନଚ୍ୟୁତ ହେଲା ମାଲବୁହା ଟ୍ରେନ୍ ବୋଲି ସୂଚନା ରହୁଛି। ଏହା ସହିତ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ସୂଚନା ମଧ୍ୟ ରହୁଛି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବୋଲି ସୂଚନା ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।